ଓଡ଼ିଆ ଉଠିଥିଲେ ଟିଙ୍କୁ କିଏ ଦେଖନ୍ତୁ ପ୍ରଜ୍ଞା ଭାଇ ଆମର ପୂଜା କରୁଛନ୍ତି ଖ୍ରୀଷ୍ଟମାସ ୱେଲକମ୍ ବ୍ୟାକ୍ ଟୁ ଅର୍ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଆଉ ଯେଉଁମାନେ ଗାଁରେ ରୁହନ୍ତି ସେମାନେ ଜାଣିଥିବେ ଆଜି ପ୍ରପର୍ଲି କ'ଣ ହୁଏ, ତ ସେମାନେ ନିହାତି ଜାଣିଥିବେ। ତ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା, ଆଉ ଆପଣମାନଙ୍କ ଫେଭରାଇଟ୍ ପ୍ରଜ୍ଞା ହିଁ ଆଜି ମାନେ ଗୋଟେ ଏମିତି ଜିନିଷ କରିବେ ଯେଉଁଟା ଆପଣମାନେ କେବେ ଭାବିନଥିବେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ କ'ଣ ୟାକୁ କୁହନ୍ତି ମେରି ମେରି ଆଣ୍ଡ ଖ୍ରୀଷ୍ଟମାସ ବହୁତ ସୁନ୍ଦର ରାଜା କହୁଛନ୍ତି ତାକୁ ତମେ କ'ଣ। ତ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ତ ସେଥିପାଇଁ ସବୁ ଆମର ଆମେ ଯେହେତୁ ଚଷା ଘର, ତ ଆମର ଖଳାରେ ପୂଜା ହବ, ସେଥିପାଇଁ ଭାଉଜ ଲିପାଲିପି କରୁଛନ୍ତି। ଚାଉଳ ନେଇ ଆସିଲି ହେଲା, ତାପରେ ଦେଖ ଚିତା ପଡିବ। ଏଠି ତମେ ଏଇଟା ପକେଇଲା ଗୋଟେ ଗୀତ ବାଜିବ ଅଶୁଭ ଶୁଭ ନାହିଁ ଟାଇଟଲ ସଙ୍ଗଟା, ଏଇଟା ବହୁତ ଫେମସ ହେଇଥିଲା। ହିରୋଇନ 22 ଥର ମଲା ସେ ସିରିଏଲରେ ଠାକୁର ଆମ ଭାଉଜ ଝୋଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯାର ଆପଣ ସବସ୍କ୍ରାଇବ କରୁନାହାନ୍ତି, ଆମ ଫ୍ୟାମିଲିର ମେମ୍ବର ହେଇଯାନ୍ତୁ। ତା ନାଁ ଆକାଶ, ଆକାଶ ବାଦଲ ଅଣ୍ଡା ସେଠି ଗାଧବ ନା କ'ଣ ଏଇ ଫୁଲଟା ଦୀର୍ଘ ବର୍ଷ ଧରି ଚାଲେ ଭଳିଆ ଲେଖା ପୁରା କିଏ ତ ଏବେ ଆମ ନନା ଆସି ପହଞ୍ଚିଗଲେ ଆମ ପ୍ରଜ୍ଞା ହିଁ। ତ ଏବେ ପୂଜା ଆରମ୍ଭ ହେବ, କେତେ ସୁନ୍ଦର ଭାବରେ ଝୋଟିଟି ପଡ଼ିଛି ଦେଖନ୍ତୁ, କେମିତି ଝୋଟି ଲାଗୁଛି କମେଣ୍ଟ କରିବେ। ଭାଇ ତାର ପୂଜା କରୁଛି, ଏଇଟା ତା ଫାର୍ଷ୍ଟ ଟାଇମ୍ ଏଇ ଜିନିଷ କରୁଛି ଭାଇ, ଆଗରୁ ବାପା କରନ୍ତି ଏବେ ଭାଇ କରୁଛି। ଦେଖ ଚଷା ଘର ପୁଅ, ଓଡ଼ିଆ ମାଟିର ପୁଅ, ଫଳିବ କଣ ଫଳିବ କି ନାଇଁ ଭବିଷ୍ୟତ କି ଦେଖିଛି।
ନାଇଁ ନ ଫଳିଲେ ସେ ଗଛ ଆସି ପୂଜାରେ ଲାଗେ ନା, ଯେଉଁଟା ଫଳିଥାଏ ସେଟା କାଣି ପୂଜାରେ ଲଗାନ୍ତି। ଆସ୍ତେ ଆସ୍ତେ ସବୁ ଜାଣିବ। ଫୁଲ ଆଣୁଛି, ପାଣି ଛଡ଼େଇ ଦବ। ଫୁଲ ଏଇଟା ଅଛି ବା, ଫୁଲ ଧର ଫୁଲ ମିଠୁ କେଡ଼େ ଜର ବୋହୁଛି। କମ୍ପ୍ଲିଟ୍ ହେଇଗଲା ଆମର ପୂଜା। ତ ଏବେ ଭାଇ ବସିଗଲେ ଖାଇବାକୁ, ଭାଉଜ ଖାଇବା ବାଡ଼ୁଛନ୍ତି, ସେମାନେ ଖାଇଦେଇ ଭୁବନେଶ୍ୱର ପଳାଇବେ। ଭୋଜି ହେଇଗଲା ଆମର ଏଠି, ଆମମାନେ ବି ଖାଇଦେବା। ଭାଇ ଆମେ ଏଠି ବସିଛୁ ବସିଛୁ ବସିଛୁ। ଆରେ ଆମେ କୋଉଠି ଆସିଛେ କିରେ? ସାପୁଆ ନେଇ କୋଉଠିକି ମେଲର ବା ତମେ ବସିଛୁ? ଯିବୁ ଯିବୁ ଗଲୁ ଚାଲୁ ଚାଲୁ ଏଇ ଚାଲୁ ଚାଲୁ ଚାଲିବୁ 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 ରାତି ହେଇଯିବ, ତାପରେ ଶୋଇ ପଡ଼ିବୁ। ଗଲା ଫୁଲଟି ଗାଡ଼ି ରେଡ଼ି ହେଇଗଲା ସେମାନେ ଯିବା ପାଇଁ, ପଳେଇବେ ଏଇଟା ଫୁଲ ଚୋର ଆମ ଫୁଲ ଚୋର ଦେଖ ତାଡ଼ା। ପାର୍କର ଏଇ ଫୁଲଟା ମୋର ବହୁତ ପସନ୍ଦ। ଆପଣମାନେ କେମିତି ଲାଗୁଛି ଗୋଟେ କମେଣ୍ଟ ନିହାତି କରିବେ। ଦେଖ କଣ୍ଟା ଗଛ ହେଇଛି, କିନ୍ତୁ କଣ୍ଟା ଗଛରେ ବି କେତେ ସୁନ୍ଦର ଫୁଲ ଫୁଟିପାରୁଛି ଦେଖନ୍ତୁ। ମାନେ ମାନେ ବୁଝିପାରୁଛି ମୁଁ କ'ଣ କହିବାକୁ ଚାହୁଁଛି, ତା ରେଡ଼୍ ରେଡ଼୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସମୟ ଆଗରୁ କେତେ ଥିଲେ ସମସ୍ତେ, କେତେ ମଜା ହେଉଥିଲା। ଦେନ୍ ପୁଣି ମୁଁ ଏକା ହେଇଗଲି, ସେ ତାଙ୍କ କାମରେ ପଳେଇଗଲେ। ଚିକୁ ଆମର ଅଛି, ସେ ଶୋଇଛି। ଆଉ କାଲି ପୁରା ଏଇଠି ଆମର ରାତିରେ ପୁରା କପଲ୍ ପାର୍ଟି ହେଉଥିଲା, ବହୁତ ସାରା ଆସିଥିଲେ, ସେଇଟା ବି ଭିଡ଼ିଓରେ ଆପଣ ଦେଖିବେ, ଲାଷ୍ଟ ଦେଖେଇବି। ଆଉ ଚାଲ କିଛି ଘର କାମ କରିଦେବା, ୱାର୍ଡ଼ରେ ଟିକେ ପାଣି ଫାଣି ଦେବା। ଏଇଟା ଆମ ପାର୍କ, ଏଇଠି ଆମ ଘର, ଲେଖା ହେଇଛି କ'ଣ, ଖଟୁଆ ଫ୍ୟାମିଲି, ୱି ଆର୍ ଖଟୁଆ। ମୁଁ କିଛି ଚାଷ କରିଥିଲି ମିଟୁ ଖାଇବ ବୋଲି, ଆସ୍ତେ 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 ଉଠିଲାଣି। ଏଇଟା ଆମର ଏମିତି ଭୁଲରେ ପଡ଼ିଯାଇଥିଲା, ସେ ବି ଉଠିଛି ଦେଖନ୍ତୁ। ଆଉ କେତେ ବଢ଼ିଆ ଫୁଲ ହେଇଛି, ଆଉ ଏଇଟା ବି କେତେ ସୁନ୍ଦର ଲାଗୁଛି। ଛୁଆଙ୍କର ନୂଆ ଘର ଆସିଯାଇଛି, ଇଏ ଘରେ ଦିନ ମାନ ବୁଲୁଛନ୍ତି, ମୋ କାନ୍ଧରେ ବୁଲୁଛନ୍ତି, କିନ୍ତୁ ମୋତେ ଦେଖିବା ମାନେ ଡରୁଛନ୍ତି। ହେ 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 କ'ଣ ଆଙ୍କର କରିହେବ କହିଲ, ମୋ ମାନେ ମୋତେ ଚିହ୍ନିଛନ୍ତି କିନ୍ତୁ ମୋତେ ଡରୁଛନ୍ତି। ଆଉ ଏଠି ଆମର ଦୁଇଟା ଅଛନ୍ତି କୁନୁ ମୁନୁ, ଏଇମାନେ ଭଲ, ଏମାନେ ବହୁତ ଭଲ। ବାକି ମାନେ ପଞ୍ଜୁରୀ ରହୁନା, ଘରେ ରହୁନା, ତାଙ୍କୁ ପଞ୍ଜୁରୀ ଛାଡ଼ି ଦେଉଛୁ, ନହେଲେ ବାକି ଟାଇମ୍ ସେ ଘରେ ବୁଲୁଛନ୍ତି, କାରଣ ବିଲେଇ ଫିଲେଇ ଖାଇଦେବେ ନ ରହିଲେ ଆମେ। ଏଠି ଆମ ଶିଖୁ ଏବେ ରିଲ୍ସ କରୁଛନ୍ତି, ଆମର ମିଟୁ ଆଉ ତା ଡାର୍ଲିଙ୍ଗ ଦୁଇ ଜଣଙ୍କ ପଦାକୁ ବାହାରି ଯାଇଛନ୍ତି। ଆଉ ଏତେ ବଦମାସ ଯେ ମାନେ ସୀମା ବାହାରେ। ଓହୋ ଓହୋ ମିଟୁ ଏ
ଇଏ ଆମ ସୁନା ପିଲା ଆଇଲା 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 ଏ ଦେଖିଲା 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 ଆନଲା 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 ଏଇଟା ମିଟୁ ବାଜିଲା ମିଟୁ ମିଟୁ ବାଜିଲା ମିଟୁ ନା ନା ହେ ପଳେଇଲା ଏମାନେ ତାଙ୍କର ହିରୋ ହଁ କ'ଣ ବି ଖାଇଲେନି ନା ଆଉ କିଛି।